ଏମିତି ବର୍ଷା ପାଗରେ ରୋହି ମାଛର ଝୋଳ ଖାଇକି ପୁରା ମଜା ଆସିଗଲା। ଆଜିକୁ ପ୍ରାୟ 15 ଦିନ ଖଣ୍ଡେ ହବ କଣ୍ଟିନ୍ୟୁ ବର୍ଷା ହଉଛି, ମୁଟେ ଛାଡୁନାହିଁ। ଆଜି ସକାଳୁ ଟିକେ ବର୍ଷା ଛାଡିଥିଲା ବୋଲି ମୁଁ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ ଯାଇଥିଲି। ହେଲେ କଣ ହବ, ଦେଖିଲା ବେଳକୁ ବର୍ଷା ପକେଇଲା। ତାପରେ ସେଠୁ ଆସିକି ମୁଁ ମାଙ୍କ ପାଇଁ ଅଟା ଦଳୁଥିଲି। ମାଙ୍କ ପାଇଁ ରୁଟି ତରକାରୀ କରିକି ଦେଇ ସାରିଲା ପରେ ଝିଅ ପାଇଁ ମୁଁ ବନେଇଥିଲି ସୁଜି ଉପମା। ସବୁଦିନ ଗୋଟେ ପ୍ରକାର ଖାଇବା ପାଇଁ ଦେଲେ ଛୁଆ ମାନଙ୍କୁ ବିଲକୁଲ ରୁଚିବନି। ସେଇଥିପାଇଁ ତାଙ୍କର ଖାଦ୍ୟକୁ ଚେଞ୍ଜ କରିବା ପାଇଁ ପଡିବ। ମୋ ଝିଅକୁ ଖଇମ୍ ବୋଲି କହିଲାରୁ ସିଏ କହିଲା କି ମାମା, ମୁଁ ନିଜେ ଖାଇମ୍ ବୋଲି। ତାପରେ କଣ ତରକାରୀ ରନ୍ଧା ହବ ବୋଲି ମୁଁ ବସିକି ପରିବା କାଟୁଥିଲି। ସେତିକି ବେଳେ ବାପା ତାଙ୍କର ବଜାରରୁ ମାଛ ନେଇକି ଆସିଥିଲେ। ବଜାରରୁ ବାପା ମାଛ ଗୁଡାକୁ କାଟିକି ନେଇ ଆସିଥିଲେ ବୋଲି ମତେ ଆଉ କାଟତେ ପଡିଲାନି, ଖାଲି ଧୋଇକି ରଖିଦେଲି। ତାପରେ ମୁଁ ମାଛ ଭାତ ବସିଯାଇଥିଲି। ଆଜି ଆମ ଘରକୁ ରୋହି ମାଛ ଆସିଥିଲା। ବାପା କହିଲେ କି ରୋହି ମାଛକୁ ଝୋଳ କରିଦିଅ, ବଢିଆ ଲାଗିବ। ତାପରେ ମୁଁ ମାଛକୁ ଲୁଣ ହଳଦୀ ଗୋଳେଇ ଦେଇକି ସୋରିଷ ତେଲରେ ଭାଜି ଦେଇଥିଲି। ମାଛଟି ଭାଜିଲା ବେଳେ ବଢିଆ ବାସ୍ନା ହଉଥିଲା। ମାଛଟି ଏବେ ଆମର ଗୋଟେ ପଟ ହେଇଗଲାଣି। ତାପରେ ମୁଁ ତାକୁ ଅନ୍ୟ ପଟକୁ ଉଲ୍ଟେଇ ଦେଇଥିଲି। ସବୁ ମାଛ ଗୁଡା ଭାଜି ହେଇଗଲା ପରେ କରେଇରେ ପକେଇଲି ପିଆଜ, ତାପରେ ପକେଇଲି ଅଦା ରସୁଣ ପେଷ୍ଟ। ମସଲାଟା କମ୍ପ୍ଲିଟ ହେଇଗଲା ପରେ ମାଛ ସେଥିରେ ପକେଇ ଦେଇକି ପାଣି ଦେଇଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ରୋହି ମାଛ ଝୋଳ। ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।